10 ମାସ 10 ଦିନ ନିଜ ଗର୍ଭରେ ଧରି ନିଜ ରକ୍ତ ମାଂସରେ ବଡ଼ କରି ଆମକୁ ଯିଏ ଜନ୍ମ ଦେଇଥାଏ ସେ ହେଉଛି ଆମ ମା, ଆମ ଜନ୍ମଦାତ୍ରୀ। ଆଉ ଜୀବନ ସାରା ଆମକୁ, ଆମ ପରିବାରକୁ, ସାରା ଜୀବଜଗତକୁ ଖାଦ୍ୟ ଯୋଗାଇ ଯିଏ ଭରପୁର ଅମ୍ଳଜାନ ପ୍ରଦାନ କରି ଆସିଛି ସିଏ ହେଉଛି ଆମର ଆଉ ଗୋଟିଏ ମା, ଗଛ ମା। ଆମେ ଆମ ମାର ଋଣ କେବେ ବି ଶୁଝି ପାରିବାନି ସାଙ୍ଗମାନେ। ବାସ୍ ପାରିବା ଯଦି ମା ପାଇଁ ଗଛଟିଏ ଲଗେଇଥିବା ଗଛଟିର ଉଚିତ ଯତ୍ନ ନେଇ ଆମେ ଆମ ବିଦ୍ୟାଳୟ, ଆମ ଗାଁ ଆଉ ଆମ ସହରକୁ ସବୁ ଜିମାରେ ଭରି ଦେଇପାରିବା। ତେବେ ଆସ ଆଜି ଆମେ ଗୀତ ଗାଇ ଗାଇ ଗଛ ପରି